ପିଲେମାନେ ଭଲ ଅଛ? ଆଚ୍ଛା, ଖାଇକି ଆସିଛୁ ସମସ୍ତେ? ଆଚ୍ଛା କହିଲ, ସକାଳୁ ସମସ୍ତେ ଉଠୁଛ ନା ନାଇଁ? ଉଠୁଛଟି? ଆଚ୍ଛା, ସକାଳୁ ଉଠିକି ସବୁ କଣ କରୁଛ? କଣ କରୁଛ? ବ୍ରଶ କରୁଛ, ମୁହଁ ଧୋଉଛ, ଗାଧଉଛ, ଖାଉଛ, ଏଇ ସବୁ କାମ କରୁଛ। ଆଚ୍ଛା, ଏଇ ସବୁ କାମରେ ଆମେ ଆଜି କିଛି ଭଲ କଥା ଶିଖିବା, ହେଲା? ଦେଖ, ମୁଁ ଯାହା ବୋଲିବି ତମେ ସେଇଆ ପାଳି ଧରିବ, ବୁଝିପାରିଲ? ବୋଲ, ସକାଳୁ ଉଠିବା, ସକାଳୁ ଉଠିବା। ସକାଳୁ ଉଠିବା, ସକାଳୁ ଉଠିବା। ମୁହଁ ଧୋଇବା, ମୁହଁ ଧୋଇବା। ଧୋଇବା, ମୁହଁ ଧୋଇବା। ସକାଳୁ ଉଠିବା, ସକାଳୁ ଉଠିବା। ସକାଳୁ ଉଠିବା, ସକାଳୁ ଉଠିବା। ମୁହଁ ଧୋଇବା, ମୁହଁ ଧୋଇବା। ମୁହଁ ଧୋଇବା, ମୁହଁ ଧୋଇବା। ଦାନ୍ତ ଘଷିବା, ଦାନ୍ତ ଘଷିବା। ଦାନ୍ତ ଘଷିବା, ଦାନ୍ତ ଘଷିବା। ଦାନ୍ତ ଘଷିବା, ଦାନ୍ତ ଘଷିବା। ଦାନ୍ତ ଘଷିବା, ଦାନ୍ତ ଘଷିବା। ପାନିଆରେ ମୁଣ୍ଡ କୁଣ୍ଡାଇ ଦେବା। ପାନିଆରେ ମୁଣ୍ଡ କୁଣ୍ଡାଇ ଦେବା। ଦାନ୍ତ ଘଷିବା, ଦାନ୍ତ ଘଷିବା। ଦାନ୍ତ ଘଷିବା, ଦାନ୍ତ ଘଷିବା। ପାନିଆରେ ମୁଣ୍ଡ କୁଣ୍ଡାଇ ଦେବା। ପାନିଆରେ ମୁଣ୍ଡ କୁଣ୍ଡାଇ ଦେବା। ଆଚ୍ଛା, ତ ଆମେ ଜାଣିଲେ କଣ? ପ୍ରତିଦିନ ସକାଳୁ ଉଠିବା, ମୁହଁ ସଫାର କରିବା, ନିଜକୁ ପରିଷ୍କାର କରିବା, ଦାନ୍ତ ଘଷିବା, ପାନିଆରେ ମୁଣ୍ଡ କୁଣ୍ଡାଇବା, ଏଗୁଡ଼ିକ କଣ ଆମର ସବୁଦିନର ନିତ୍ୟ କାର୍ଯ୍ୟ ନା ନାହିଁ? ନିତ୍ୟ କାର୍ଯ୍ୟ ନା ନାହିଁ? ଏହା କରିବା ଦ୍ୱାରା କଣ ହୁଏ? ଆମର ସକାଳ କଣ ହୁଏ? ଆମର ଗୋଟେ ଏହା ଗୋଟେ ଆମର କଣ ଭଲ ଅଭ୍ୟାସ ଥିଲେ, ଭଲ ଅଭ୍ୟାସ ନା ନାହିଁ? ଏଇ ସବୁ କାମ ଗୁଡ଼ିକ ସବୁ ଆମର ଭଲ ଅଭ୍ୟାସ। ଏଗୁଡ଼ିକ ନ କରି ଆମେ ଯଦି ସକାଳୁ ଉଠିବା, ଇଆଡ଼େ ସିଆଡ଼େ ଏଣେ ତେଣେ ହେଇକି ବୁଲିବା, ମୁହଁ ଧୋଇବା, ଯାଇ ଖେଳିବା, ଏରା କଣ ଭଲ? ଭଲ ନୁହେଁ। ଏଇ ସବୁ କାର୍ଯ୍ୟ ଆମେ କଣ ଠିକ ସମୟରେ କଲେ ଆମକୁ ସମସ୍ତେ କଣ କହିବେ? ଭଲ ପିଲା କହିବେ ନା ନାହିଁ? କହିବେ ନା ନାହିଁ? ତାପରେ ଆମେ କଣ କରିବା? ଆମେ ତାପରେ ଆମେ ସ୍କୁଲ ଯିବା କି ଟ୍ୟୁସନ ଯିବା, ଦେଖିବା ତମେ କରିବା ସହିତ ତୁମ ବାପା ମା ଭାଇ ଭଉଣୀ ସମସ୍ତେ ବି କାର୍ଯ୍ୟ କରୁଥିବେ ନା ନାହିଁ? ତୁମେ ତାଙ୍କଠୁ ଶିଖିକି କରୁଛ ନା ନାହିଁ? ତୁମେ ବି ଭଲ କାମ କରିବା ସହିତ ତୁମେ ବି ଅନ୍ୟମାନଙ୍କୁ ବି କହିପାରିବ। ଅନେକ ତମଠୁ ଯୋଉମାନେ ସାନ ପିଲା ତାଙ୍କୁ ବି କହିପାରିବ, କହିପାରିବ ନା ନାହିଁ? ନାଇଁ, ସକାଳୁ ଉଠିବୁ, ମୁହଁ ଧୋଇବା, ଦାନ୍ତ ଘଷିବା, ମୁଣ୍ଡ କୁଣ୍ଡାଇବା, ତାପରେ ଖାଇବା, ଖାଇକି ପାଠ ପଢିବା କିମ୍ବା ଟ୍ୟୁସନ ଯିବା, ଏଗୁଡ଼ିକ ସବୁ କଣ ପିଲେ? ଭଲ କାମ। କଣ ଏଗୁଡିକ ସବୁ କିଛି ଭଲ କାର୍ଯ୍ୟ, ଗୋଟେ ଭଲ କାର୍ଯ୍ୟ। ଆଉ ଗୋଟେ ଆମେ ପିଲା ଦେଖ ଜାଣିବା, ଭଲ ଖାଦ୍ୟ କୋଉରା ଆମ ଦେହ ପାଇଁ ଜାଣିବା। ଆଚ୍ଛା ପିଲାମାନେ, ମୁଁ ତମକୁ କିଛି ଜିନିଷ ଦେଖଉଛି, ମତେ କହିବ, ହେଲା? ଆଚ୍ଛା ପିଲାମାନେ, ଏଗୁଡ଼ିକ ସବୁ କଣ ମତେ କହିଲ? ଏଗୁଡ଼ିକ ସବୁ କଣ? ଚକୋଲେଟ। ଆଚ୍ଛା କହିଲ, ଏଗୁଡିକ ସବୁ ଚକୋଲେଟ। ଆଚ୍ଛା କୁହ, ଚକୋଲେଟ କୁରକୁରି ଖାଇବାଟା କଣ ଭଲ? ଭଲ କି ନା? କାହିଁକି ଭଲ ନୁହେଁ ପିଲେ? କିଏ କହିପାରିବ କାହିଁକି ଭଲ ନୁହେଁ? ହଁ, କୁରକୁରି ଖାଇଲେ ଆମର ପେଟ କାଟିବ, ଆଉ ଚକୋଲେଟ ଖାଇଲେ ଆମର କଣ ହବ? ଦାନ୍ତ ପୋକ କାଟିବ। ତା ସହିତ ଅତ୍ୟଧିକ ଚକୋଲେଟ କଣ ଚିନି ଜିନିଷ, ମିଠା ଜିନିଷ, ଯେହେତୁ ଆମେ ତାକୁ ଖାଇବା ଦ୍ୱାରା ଆମର କଣ ହବ? କୁର୍ମି ହେବାର ସମ୍ଭାବନା ଅଛି, ବୁଝିପାରୁଛ ନା ନାଇଁ? ଯାହାଦ୍ୱାରା କି ଆମେ ମେଡିକାଲ ଯିବା, ଇଞ୍ଜେକ୍ସନ ଖାଇବା, ମେଡିସିନ ଖାଇବା। ଏତେ ଆଡୁ ସାଡୁ କାହିଁ କାର୍ଯ୍ୟ କରିବା? ଆମେ ଏସବୁକୁ ବର୍ଜନ କରିବା, ବୁଝିପାରୁଛ ତ? ମାନେ ଏସବୁ ଜିନିଷ ଆମେ ଖାଇବା ନାହିଁ। ତା ବଦଳରେ ଆମେ ଅନ୍ୟ କଣ ଖାଇ, ଅନ୍ୟ କିଛି ଖାଦ୍ୟ ଖାଇବା, ଯେମିତିକି ଚୁଡ଼ା, ଛତୁଆ, ହେଲା, ଭାତ, ଡାଲି, ଯାହା ବି ଆମ ଶରୀର ପାଇଁ ଭଲ। ପିଲେ, ଆମ ସ୍ୱାସ୍ଥ୍ୟ ପାଇଁ ଯୋଉ ଖାଦ୍ୟ ଭଲ ଆମେ ସେସବୁ ଖାଦ୍ୟ ଖାଇବା। ଆମ ଶରୀର ପାଇଁ ଯୋଉ ସବୁ ଖାଦ୍ୟ ଅନୁପଯୁକ୍ତ ଆମେ ସେସବୁ ଖାଦ୍ୟ ଖାଇବା ନାହିଁ, କାରଣ ଏସବୁ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀର ଅସୁସ୍ଥ ହେବାର ସମ୍ଭାବନା ଅଛି ପିଲେ, ନା ନାଇଁ? ହେଲା, କାରଣ ଏଇ ଚକୋଲେଟ କୁରକୁରି ବି ବହୁ ବହୁ ଦିନ ପର୍ଯ୍ୟନ୍ତ ଦୋକାନରେ ରହୁଛି। ଆମେ ତାକୁ ଆଣି ଖାଉଛେ, ତାକୁ ଜାଣୁନେ, ଯାହାଦ୍ୱାରା କି ଖାଇକି ପୋକ ବାହାରୁଛି କି କଣ ବାହାରୁଛି, ପେଟ କାଟୁଛି, କଣ ମେଡିକାଲ ଯିବାକୁ ପଡୁଛି। ଏମିତି କଣ ଆମର ଫାଷ୍ଟଫୁଡ ଦୋକାନ କଣ ପିଜା, ବର୍ଗର ଏଗୁଡ଼ା ସବୁ ଆଜିକାଲି ମିଳିଲାଣି, ପକୋଡ଼ା, ରୋଲ, ଏଗୁଡ଼ା ସବୁ କଣ ଡେଲି ଖାଇବା ନାହିଁ ପିଲେ। ଏଗୁଡ଼ା ସବୁ କଣ ଖରାପ ଖାଦ୍ୟ। କଣ ଏଗୁଡ଼ା ଖାଦ୍ୟ ଖାଇବା ଦ୍ୱାରା ଆମେ ଛୋଟ ପିଲା, ଆମ ଦେହ ଖରାପ ହେବାର ସମ୍ଭାବନା ଅଛି, ହେଲା? ବୁଝିପାରୁଛ ତ? ତେଣୁ ଏସବୁ ଖାଦ୍ୟ ଖାଇବ ନାହିଁ। ଆମେ ବିସ୍କେଟ ଖାଇବା, ବୁଝିପାରୁଛ ତ? ଚୁଡ଼ା ଖାଇବା, ହେଲା, ଅନ୍ୟ କିଛି ଯାହା ବି କିଛି, ହଁ, ଛତୁଆ ଖାଇବା। ଏଇ ସବୁ ଖାଇବା ଦ୍ୱାରା ଆମର କଣ ଦେହ ଭଲ ରହିବ, ହେଲା? ତ ଆଜି କିଛି ଆମେ କଣ ଜାଣିଲେ ପିଲେ? କିଛି ଭଲ ଅଭ୍ୟାସ ଜାଣିଲେ ନା ନାଇଁ? କିଛି ଭଲ ଅଭ୍ୟାସ ଏବଂ ଭଲ ଅଭ୍ୟାସର ଆମ ଦେହ କିପରି ଭଲ ରହିବ ଏବଂ କିଛି ଯୋଉଟା ଖାଇବା କଥା ନୁହେଁ ଆମ ଦେହକୁ, ସେଗୁଡ଼ିକ ବିଷୟରେ ଆମେ ସବୁ ଜାଣିଲେ, ହେଲା?